ଓମ୍ ଶ୍ରୀ ସାଇରାମ, ଜୟ ଜଗନ୍ନାଥ। Welcome back my YouTube channel Sairam Amrita. ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପତ୍ରକୋବି ଭଜା ଖାଇ ଖାଇ ବିରକ୍ତ ଲାଗିଲା, ସେଥିପାଇଁ ସେଇଥିରେ ଗୋଟେ ତାୱା ସେକା କରିବି ବୋଲି ଭାବିଲି। ସେଥିପାଇଁ ପତ୍ରକୋବିକୁ ମୁଁ ଗ୍ରେଟ୍ କରିଦେଲି, ତାଠାରୁ ଏକ୍ସଟ୍ରା ପାଣିକୁ ମୁଁ ଚିପୁଡ଼ିକି ଅଲଗା କରିଦେଲି, ଗୋଟେ ଥାଳିରେ ନେଇଗଲି। ତା ଦେହରେ ବେସନ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଚକଡ଼ି ଦେବି। ଚକଡ଼ି ଦେଇ ସାରିଲା ପରେ ତାର ଛୋଟ ଛୋଟ ବଲ୍ସ କରିକି ଦୁଇ ହାତ ସାହାଯ୍ୟରେ ତାୱାରେ ତାୱା ବସେଇଦେବି। ତାୱା ଗରମ ହେଲା ହେଇସାରିବା ପରେ ତା ଦେହରେ ତେଲ ପକାଇକି ତାକୁ ମୁଁ ସେକିକି ସେକା ଭଜା କରିବି। ତ ଆପଣମାନଙ୍କୁ ମୁଁ ଏଇଟା ଟ୍ରାଏ କରି ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। କମ୍ ତେଲରେ, ବୋଉ ବି ପାଟି କରିବନି, ବେଶୀ ତେଲ ସରିବନି। କମ୍ ତେଲରେ ପତ୍ରକୋବିର ତାୱା ସେକା ଭଜା ରେଡ଼ି ହେଇଯିବ, ଆପଣମାନେ ଆରାମସେ ଭାତରେ ଖାଇପାରିବେ।